ଚାଲ ରାମ ଅଜା ବାଡ଼ିରୁ ଆମ୍ବ ଖାଇବାକୁ ଯିବା। ହଉ ଚାଲ। କହିବି କହିବି। प्रेजेंट बघायला रोल नंबर 1 प्रेजेंट सर। रोल नंबर 2 प्रेजेंट सर। रोल नंबर 3 सिनी सर। बस रोल नंबर 4 रोल नंबर 5 रोल नंबर 6 ये 11 सर ये मत आगे काटिला। हाँ तू बड़ा भलटा तो तापरिका चल तो तुषा पिला बस रोल नंबर 7 रोल नंबर 8 कौन वाला रोल नंबर 9 बस रोल नंबर 10 बोल बोला बस खुशी जाना पड़ू आधर का स्कूल रे के शायरी गाइला हेलो हेलो
ସାଇ କହ ସାଇ ହଁ କହ ନା ପାରେନି କହ वाह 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 तू बड़ा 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 का है ऐसी खुदा की रहमत नहीं देखी मैंने वहां से अच्छी औरत नहीं देखी मैंने अरे बढ़िया मुझे कुछ ही तमने देखो देखो पिलाने देखो 5 भाई 3 देखिलो देखो इंटू 2 भाई 3 देखिलो निकले 10 भाई ना देखिलो आई बोलो क्या लो क्या काय कहलु 2 पंचा केते कौन कहलु अरे कौन कहलु बते कहू ना अच्छा तो डौरी कमे बस पिलामाने मु डाकिथिली कौन देखिछ काई देखिबा काई राजेंद्र ठियालो बस काई सिद्धू बस काई सामान देखाइलो तू बारू चॉकलेट खाई गई तू पेन किन दिबो की देला तू चॉकलेट खाई गई तू बड़ा बस काई देना तो एटा उठी तो बोले हां ठीक है बस ये दोनों हां बस काई देखैलो बस बार देखैलो हां बड़े बस काई तू देखैलो जा भला ठीक है बस काई तू देखैलो बस काई देखैलो बस सुबह तू देखैलो हां ठीक है काई तू देखैलो अरे खाता देखा तू आजू का बस पिलामाने भलसे पाठ पढ़िबो पिलामाने मु आज गोटे कथा कहिबी सबुदिन ପାଇଁ ମନ ରଖିବ ମୁଁ କହୁଛି ଆମେ ତ ଶୁଣ ପିଲା ବେଳ ଥାଉ ଥାଉ ବୁଝିଲେ ହେଲା ଆମେ ତ ସଭିରେ ସ୍କୁଲ ପିଲା ବେଳ ଥାଉ ଥାଉ ବୁଝିଲେ ହେଲା ଆମେ ତ
ডাক্তার পাইলে কহিবারে দিনে ডাক্তার পাইলে কহিবারে দিনে সংগ্রাম করিবা দিনে সংগ্রাম করিবা ପିଲାମାନେ ଭଲସେ ପାଠ ପଢିବ ହଁ ସାର୍ ନିଜ ହୋମୱାର୍କ କରୁଥିବ ହଁ ସାର୍ ହଉ ହଁ ସାର୍ ହଉ ବସ ପିଲାମାନେ ତୁମେ ଜାଣିଛ ନାଇଁ ସାର୍ ଆସନ୍ତା ବର୍ଷ ଠାରୁ ତୁମମାନେ ସରକାରଙ୍କ ଦ୍ୱାରା 5T ଟ୍ରାନ୍ସଫରମେସନ ସ୍କୁଲରେ ପାଠ ପଢିବ ହଁ ସାର୍ ସେଠାରେ ସ୍ମାର୍ଟ ବୋର୍ଡ ଦ୍ୱାରା ତୁମମାନେ ପାଠ ପଢିବ ମୋର ଆଶା ବିଶ୍ୱାସ ଅଛି ଯେ ତୁମମାନେ ସେଠାରେ ପାଠ ପଢିବା ଦ୍ୱାରା ତୁମ ଶିକ୍ଷାରେ ବ୍ୟାପକ ଭାବରେ ଉନ୍ନତି ହେବ ହଉ ପିଲାମାନେ ଚାଲ ଏବେ ଘରକୁ ଯିବା ମାଉସୀ ମାଉସୀ କଣ ହେଲା ତୁମି ମାଉସୀ ନମସ୍କାର ଫଟୋ ଦେଖିଲେଣି ଆମେ ସ୍କୁଲ ଯିବୁ ପରା ଡେରି ହଉଛି ନାହିଁ ତମେ ବର୍ଷା ଆଜି ସ୍କୁଲ ଯିବନି ତାର ପାଠ ପଢିବାର ନାହିଁ ଘରେ ଅନେକ କାମ ପଡିଛି ତୁ ଯା ମା ତୁ ଯା ହଉ ମାଉସୀ ମୁଁ ଯାଉଛି ମୁଁ ସ୍କୁଲ ଯିବି ସ୍କୁଲରୁ ଫେରିଲେ ସବୁ କାମ ସାରିଦେବି ନାଇଁ ମୋର ପାଠ ପଢିବା ଦରକାର ନାହିଁ କି ସ୍କୁଲ ଯିବା ଦରକାର ନାହିଁ ଯା ଘରେ ଅନେକ କାମ ପଡିଛି ଘର କାମ କରିବୁ କହିଲି ପରା ତୁମେ ଚୁପ୍ ରୁହ ସେଇ ଯଦି ପାଠ ପଢିବ ଘରର କାମ କରିବ କିଏ ସେ କଣ ଏ ଘରର ମାଲିକାଣୀ ହେବ ତୁମ ଇଚ୍ଛା ଭଗବାନ ଟିକେ ସାହ ପ୍ରଭୁ ଟିକେ ସାହ ଶୋଇ ପଡ଼ିଥିବ ତୁମେ ଯାଅ ତାହେଲେ ମୁଁ ଆସୁଛି Okay.
तो कौन मत कौन कहते जादू करे मत कौन आसी कहते सामने मोबाइल भी देखे देबेनी कौन करूछु करे मोरे काम अछि मु जाउछि कहले मत डाकिबु हां करे पाठ पढ़ी बड़ मनीष हबी सार से दिन कही मोना हलधर
ହଳଙ୍ଗଳ ଧରିବାକୁ ମୋର ଆଉ ପାଉନିବ। ପିଲାଟା ଦେଲାଣି ମୋବାଇଲରେ କରୁଛି ଗୀତ। ନା ମତେ ଆଜି ଆଉ ଛାଡ଼ିବୁନି। ଯା ଦେଖ ପିଲାମାନେ ଆଜିର ଏଇ ପ୍ରୋଗ୍ରାମ ମିଟିଂରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ ସ୍କୁଲ ଚାଲୁଛ ହେଲେ ପାଠ ଛାଡୁନ, ପଢାପଢି ଚାଲୁ ରଖ। ପରିଶ୍ରମ ଦ୍ୱାରା ସଫଳତା ହାସଲ ହୋଇଥାଏ। ବିଦ୍ୟାଳୟ ପାଠପଢା ଶେଷ ହେବା ପରେ ତୁମମାନେ ଅନେକ ଚ୍ୟାଲେଞ୍ଜେସ୍ ଫେସ୍ କରିବ। ତୁମେ ଏହାକୁ ଧୈର୍ଯ୍ୟ ନିଷ୍ଠା ବଳବାନ ସହ ଫେସ୍ କରିବ। ମୋର ଆଶା ବିଶ୍ୱାସ ଅଛି ଯେ ତୁମମାନେ କେବେ ମଧ୍ୟ ଏହି ସ୍କୁଲ ବା ତୁମମାନଙ୍କର ପାଠପଢ଼ା ଶେଷ ହେଲା ବୋଲି କେବେ ଭାବିବା ନାହିଁ। ସୁନ୍ଦର ସ୍ୱାସ୍ଥ୍ୟ, ସୁସ୍ଥ ମନ, ଭଦ୍ର ଆଚରଣ ଦ୍ୱାରା ନିଜକୁ ଅନୁଗତ ରଖିବ। ହଉ ପିଲାମାନେ ଏଥର ସ୍କୁଲ ଛାଡ଼ିବା ପୂର୍ବରୁ କାହିଁ ତୁ ଗୋଟେ ସାଇରୀ କହିଦେଲୁ? ସାର୍ କହୁଛି ड्यूटी अच्छे ना कौन सरपंच जो हाथ में भी तो हिम्मत मिल जाती, ना एक बार मुस्कुरा दे तो जन्नत मिल जाती। ଏବେ ଆହୁରି ଗୋଟେ ଅଧଘଣ୍ଟା ଚାଲିବ ଆଉ ଲାଷ୍ଟ ବା ଏଇଟା ଆକ୍ଟିଂଟା। ତୁ ଜାଣିଛୁ ଭାଇର ନାଁ ଡିଲିଟ୍ ହୋଇଯାଇଛି, ଗୋବିନ୍ଦ ସାର୍ କହୁଥିଲେ। ହ୍ୟାଲୋ ମା, ହେ ଭଗବାନ କଣ ହେଲା? ପିଲାଟା ପାଖରେ ଅଛି ନା କଣ? ଆସିବି ଭୁବନେଶ୍ୱର
ହଁ ବୋଉ ମୁଁ ଯାଉଛି ଡାକ୍ତରଙ୍କୁ ଡାକି ଆସିବି। କ'ଣ ହେଲା ରେ ମା? ଜାଣିଛ ଭାଇର ନା ନିଟ୍ ହୋଇଯାଇଛି ଗୋପୀନାଥ ସାର୍ କହୁଥିଲେ। ଗୋଟେ ହୁଣ୍ଡି ସେ ପୁରା ଡାକ୍ତର କେମିତି ନେଲା ତାର ନିଟ୍ କ'ଣ କହୁଛି ଯେତେବେଳେ ଚାଲ ଘରକୁ ଯାଇକି ତୁମେ ଆସିଗଲ ଏଇ ଦେଖ ନାନୀ କ'ଣ କହୁଛି ଆମ ଦୀପୁର ନା ନିଟ୍ ହୋଇଯାଇଛି ଚାଲ ଆମେ ତାକୁ ଦେଖି ଆସିବା। ଆରେ ପ୍ରେମାନନ୍ଦ ତମେ ସମସ୍ତେ କ'ଣ ବ୍ୟସ୍ତ ଜଣା ପଡୁଛ? କ'ଣ ହେଇଛି? ବୁଝିଲା ଗୋପୀନାଥ ମଉସା ତୁମେ କ'ଣ କହିଲ ବୋଲି ମାନି ଆସି ଆମକୁ କହିଲା ତେଣୁ କରି ଆମେ ବ୍ୟସ୍ତରେ ଅଛୁ। ସାର୍ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଭାବିଥିଲି କ'ଣ ସେ ହେଲା ହ୍ୟାଲୋ ମା ମାନି ତୁ କହିଲୁ କ'ଣ? ନାଇଁ ସାର୍ ମୁଁ କିଛି ବି କହିନି ମୁଁ ଖାଲି କହିଲି ଦୀପୁ ଭାଇର ନା ନିଟ୍ ହୋଇଯାଇଛି। ଆରେ ଇଏ ତ ଖୁସିର କଥା ମାନେ ଆମ ଦୀପୁ ଡାକ୍ତରୀ ପାଠରେ ପାସ୍ କରିଯାଇଛି। ମାନେ ମୋ ଦୀପୁ ଡାକ୍ତର ହବଟି? ନିଶ୍ଚୟ ହବ। ହେ ଭଗବାନ ଆପଣଙ୍କୁ କୋଟି କୋଟି ଜୁହାର ପ୍ରଭୁ ଆପଣଙ୍କୁ କୋଟି କୋଟି ଜୁହାର। ମୋବାଇଲ ଭାବି କେମ୍ ଖେଳୁଛି। ହେ ଭଗବାନ ଦେଖୁ ଦେଖୁ 4 ବର୍ଷ ହୋଇଗଲା ପିଲାଟାର ମାନସିକ ରୋଗରେ ଏତେ ବଢ଼ି ଚାଲିଛି ମୋ ବାପା ହୋଇ ମଧ୍ୟ ତାର କିଛି କରିପାରିବେନି। ମା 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 ବାପା ବାପା ଜିତିଗଲି ବାପା ହଁ ଜିତିଗଲୁ ବାପା ଜିତିଗଲୁ। ଶିବଶଙ୍କ ପୁଅ ଡକ୍ଟର ଦୀପକ ରାମ ଆମର ତମେ ଠିକ କହୁଛ ଚାଲ ଏଇ ସମବାୟ ଦିନ ସାରଙ୍କ ଯୋଗୁ ମୁଁ ଆଜି ଡକ୍ଟର ଚାକିରି ପାଇଯାଇଛି। ପ୍ରଣାମ କ'ଣ ହେଲା ଜମା ଖବର ନାହିଁ ଆଣ୍ଟି ମଧ୍ୟ ଆସିଛନ୍ତି ସେଥିପାଇଁ ବାହାରକୁ କାହିଁ ଦେଖେ ଆଣ୍ଟି ଆଣ୍ଟି ଭିତରକୁ ଆସନ୍ତୁ। ଅରୁଣ ଆରେ କ'ଣ ହୋଇଛି ଆଣ୍ଟି? ଅରୁଣ ଶୁଣୁନି କାହିଁକି? ଅରୁଣ କ'ଣ ହୋଇଛି? ପରିବାର ଯାହା ଛାଡ଼ି ଆସିଲା ଆଉ ତୁ ତ ଜାଣୁଛୁ ଅଙ୍କ ସବୁବେଳେ ନିଜ ଧାନ ବୋଲି କଥା ହିଁ ବୁଝିଲେ ତାକୁ ଅବାଗିନି ପିଲାଟି ଭିତରେ ଧ୍ୟାନ ଦେଇପାରିଲେନି ଆଉ ଅବସ୍ଥା ହେଲେ ତୋ ପାଖକୁ ଶେଷ ଆଶା ରଖିବା ସବୁ ଠିକ ହେଇଯିବ ଅଙ୍କଲ ସବୁ ଠିକ ହେଇଯିବ। ମୋର ଜଣେ ବନ୍ଧୁ ଏହା ଉପରେ ରିସର୍ଚ୍ଚ କରୁଛନ୍ତି ସେ ଆଜି ଆମେରିକାରୁ ଫେରୁଛନ୍ତି ଆଉ ମୋର ବିଶ୍ୱାସ ଯେ ମୋର ବନ୍ଧୁକୁ ଶୀଘ୍ର ଠିକ କରିଦେବେ। ଅରୁଣ ଭଲ ହବନି? ହଁ ଅଙ୍କଲ ଭଲ ହେଇଯିବ। ଯୋଉଠି ନୁହେଁ
ସହିତ ଯୋଉ ଦିନଠୁ ଏଇ କନେଷ୍ଟବଳ ଚାକିରିଟା ପାଇଛି ମୋ ଗୋଡ଼ ଆଉ ଲାଗୁନି ତଳେ ଯୋଉଠି ଦେଖ ମୁଁ ଟିକେ ଗୋଳମାଳ ପହଞ୍ଚିଯାଏ ସଠିକ ସ୍ଥଳ ଏସ୍ଆଇ ଏ ପାଖ ଗାଁରେ କିଛି ଗୁଣ୍ଡ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇଯାଇଛି ଥାନାକୁ ବେକାର ଫୋନ ଆସିଲା ଚାଲ ସାଇରନ୍ ଦେ ରାଜ୍ୟ ସାଇରନ୍ ଦେ ଯୋଉଠି ଦେଖ ମୁଁ ଟିକେ ଗୋଳମାଳ ଆମେ ସାଙ୍ଗମାନଙ୍କ ସହିତ କଥା ହେଇ ମିଶି ଆସିବୁ ଆଜି ଆମ ବିଦ୍ୟାଳୟ ପାଇଁ ବା ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଏଠାରେ ଆମେ ଉପଢୌକନ ଦେଇ ସମ୍ମାନିତ କରିବା। डॉक्टर मिस्टर दीपक स्वागत करिया।
କିଏ ରେ ପାଇଲଟ? ଉପର ଦେଇ ସମ୍ମାନିତ କରିବା। ପୁଣି ଥରେ ଆମ ସ୍କୁଲକୁ ଗୌରବାନ୍ୱିତ କରିବା ଆଲୁମିନି ଯିଏକି ବଡ଼ଗଡ଼ ଥାନାର ଇନ୍ସପେକ୍ଟର ଏ ବଡ଼ ମିଷ୍ଟର ବିକାଶ। ଆମ ଗାଁ ଲୋକ ଭଲ ହେଲା। ଆମ ସ୍କୁଲକୁ ଗୌରବ ଅଧିକାରୀ ଆଲୁମିନି ଯିଏକି ବଡ଼ଗଡ଼ର କନିଷ୍ଟବଳ ମିଷ୍ଟର ଗୋଲୁ ଡାକୁଆ ଉପର ଦେଇ ସମ୍ମାନିତ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ତ ସମସ୍ତଙ୍କୁ ବୁକେ ଦେଇ ଉପଢୌକନ ଦେଇ ସମ୍ମାନିତ କଲେ। ଏବେ ଚାଲନ୍ତୁ ଆମ ବ୍ରହ୍ମପୁର ସବ୍ କଲେକ୍ଟର ପ୍ଲିଜ ବର୍ଷା ମ୍ୟାଡ଼ାମଙ୍କ ଠାରୁ ଆମ ପିଲାମାନଙ୍କୁ କିଛି ସୂଚନା ଦେବେ। ହ୍ୟାଲୋ। ମୁଁ ଆଜି କିଛି କହିବାକୁ ଯାଉଛି। ଏ ସ୍କୁଲ ଆମକୁ ଅନେକ କିଛି ଦେଇଛି, ତେଣୁକରି ଆମେ ସମସ୍ତେ ଆଲୁମିନି ନିଷ୍ପତ୍ତି ନେଲୁ ଯେ ଆମ ସ୍କୁଲକୁ 10 ଲକ୍ଷ ଟଙ୍କା କରୁଛୁ। ଆମେ ତ ସବୁ ସ୍କୁଲ ପିଲା